ହେଲମେଟ ଏବଂ ମାସ୍କ ଚେକିଂ ବେଳେ ପୋଲିସ ସହ ଯୁକ୍ତି ତର୍କ କରିଥିବା ଯୁବକଙ୍କୁ ପଡିଲା ମହଙ୍ଗା। ଆଉ ଶେଷରେ ବନ୍ଦା ହୋଇ କୋର୍ଟ ଫରୱାର୍ଡ ହେଲେ ଅମାନିଆ ଯୁବକ। ସୂଚନା ମୁତାବକ ଜଳେଶ୍ୱର ଥାନା ସାମ୍ନାରେ ହେଲମେଟ ଚେକିଂ ସମୟରେ ଜଣେ ଅମାନିଆ ବାଇକ୍ ଚାଳକଙ୍କ ପୋଲିସ ସହ ଯୁକ୍ତିତର୍କ ହୋଇଥିଲା। ପୋଲିସ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାକୁ ନେଇ ଜଳେଶ୍ୱର ପୋଲିସ ପକ୍ଷରୁ 328 ନମ୍ବର ମାମଲା ରୁଜୁ କରାଯାଇଛି। ହଁ ନାଇଁ, ସେ କ'ଣ ହେଇଛି, ଆଜି ଆମର ମାସ୍କ ଚେକିଂ ଏବଂ ହେଲମେଟ ଚେକିଂ ଆମେ ଆମ ଥାନା ସାମ୍ନାରେ କରୁଥିଲୁ ଏବଂ ଆମର କୈଳାସ ବେହେରା ବୋଲି ଅଫିସର ଥିଲେ ଏବଂ ତାଙ୍କ ସହିତ ଗୋଟେ ସେକ୍ସନ ଫୋର୍ସ ଥିଲେ। ଆମେ ଯେତେବେଳେ ମାସ୍କ ଚେକିଂ ଏବଂ ହେଲମେଟ ଚେକିଂ କରୁଥିଲୁ ସେଥିରେ ଗୋଟେ ପିଲା ହେଲମେଟ ପିନ୍ଧିନଥିଲା ଏବଂ ମାସ୍କ ବି ପିନ୍ଧିନଥିଲା। ଯେହେତୁ ତାକୁ ଅଟକା ହେଲା ସିଏ ପୋଲିସ ସହିତ ବହୁତ ଯୁକ୍ତିତର୍କ ଲାଗିଲା ଏବଂ ପେଲାପେଲି ମଧ୍ୟ ପୋଲିସ କି ଯେହେତୁ କଲା ତାଙ୍କୁ ଆମେ ଆଣିକି ଆଜି ଗୋଟେ କେସ୍ କରିକି ଫରୱାର୍ଡ଼ କରିଛୁ। ନାଇଁ, ଜଣଙ୍କୁ ଫରୱାର୍ଡ଼ କରିଛୁ, ଆଉ ଜଣେ ସେ ସବୁ ଲୋକଙ୍କୁ ଗେଦରିଂସ ଆମ ବିରୁଦ୍ଧରେ କରିକି ପୋଲିସ ଦୁଇ ଜଣ ଫରୱାର୍ଡ଼ ହୋଇଛନ୍ତି ସେ କେସ୍ରେ। ତେବେ ଗିରଫ ହୋଇଥିବା ଯୁବକମାନେ ହେଲେ ଜଳେଶ୍ୱର ଜୟନାରାୟଣ ପରିଡ଼ା, ଶେଖ ଗୋଲାମ ମହିମୁଦ୍ଦିନ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।